अगस्त रोकठोक कार्यक्रम उपस्थापक तथा एग्जीक्यूटिव एडिटर दुर्गाशीष को संवर्धना ज्ञापन कले केन्द्रापड़ार चित्रशिल्पी सौम्यरंजन पट्टनायक। रोकठोक सुंदर उपस्थापना सहित अगस्त कार्यक्रम को भूयसी प्रशंसा करते सतर सन्धान अर्गस काम कर गाँव लोकों स्वर हो पार्टी अर्गस ପର୍ସନାଲି ମୋତେ ଅର୍ଗସ୍ ନ୍ୟୁଜ୍ ତା'ର ଯେଉଁ ସତ୍ୟର ସ୍ୱର ଅଛି ଲୋକମାନଙ୍କ ପାଇଁ ଭଲ ପାଇବା ଅଛି। ଗୋଟେ ରୁଟ୍ ଲେବୁଲକୁ ଯାଇକି ଗୋଟେ ନ୍ୟୁଜ୍ କଲେକ୍ଟ କରିକି ବହୁତ ହେଲ୍ପ କରେ ସବୁ ଲୋକଙ୍କ ପାଇଁ, ସବୁ ବର୍ଗର ଲୋକଙ୍କ ପାଇଁ। ଆଉ ପର୍ସନାଲି ଆମର ଦୁର୍ଗା ଭାଇଙ୍କର ଉପସ୍ଥାପନା ଶୈଳୀ ମୋତେ ବହୁତ ଭଲ ଲାଗେ, ତ ସେଥିପାଇଁ ମୋର ମନରେ ଇଚ୍ଛା ଥିଲା ଗୋଟେ ଆମେ ତ କିଛି ଦେଇପାରିବେନି, ଗୋଟେ ଚିତ୍ରଶିଳ୍ପୀ ଭାବରେ ମୁଁ ତାଙ୍କୁ ଗୋଟେ ତାଙ୍କର ଗୋଟେ ପେଣ୍ଟିଂ କରିକି ଦେବା ପାଇଁ ଇଚ୍ଛା ଥିଲା। ଏହି ସଫଳତାଟା ଅର୍ଗସ୍ର ସଫଳତା, ଆଉ ଏଇଟା ଇଟ୍ସ ଏ ଟିମ୍ ୱାର୍କ, ଇଟ୍ ସମସ୍ତଙ୍କ କଣ୍ଟ୍ରିବ୍ୟୁସନ୍ ଅଛି। ମାନେ ପର୍ଦ୍ଦା ପଛରେ ଯେଉଁମାନେ ଅଛନ୍ତି, ଆପଣମାନେ ସମସ୍ତେ ମୋତେ ଯେଉଁମାନେ ଏନକରେଜ୍ କରିଛନ୍ତି, ମୋ ଏଡିଟର୍ ହୁଅନ୍ତୁ ସଞ୍ଜୟ ସାର୍ଙ୍କଠୁ ଆରମ୍ଭ କରିକି ପୁରା ଅର୍ଗସ୍ ପରିବାର, ସବୁ କ୍ଷେତ୍ରରେ ଯେଉଁ ସହଯୋଗ ମିଳିଛି ଏବଂ ଏଇ ଭଲପାଇବାଟା ଅର୍ଗସ୍ର, ଏଇଟା ମୋର ନୁହଁ କି ରୋକଟୋକ୍ର ନୁହଁ, ଏ ଭଲପାଇବା ଏ ଲୋକଙ୍କ ଭଲପାଇବା, ଖାସ୍ କରିକି ରୁରାଲ୍ ବେଲ୍ଟରେ ହେଉ ରୁରାଲ୍ ଲେବୁଲ୍ରେ ହେଉ, ଏ ଭଲପାଇବା ଅର୍ଗସ୍ ପାଇଁ ଏବଂ ଅର୍ଗସ୍ର ପ୍ରତିଟି ମେମ୍ବର ପାଇଁ ଏ ଭଲପାଇବା ଅଛି। ଏବଂ ଏଇଟା ପ୍ରତିଟି ମେମ୍ବରକୁ ଡେଡିକେଟେଡ୍, ଏଇ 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 ଯେଉଁ ପୋର୍ଟ୍ରେଟ୍ ସେ ବନେଇଛନ୍ତି ସୌମ୍ୟ ବାବୁ, ତାଙ୍କ ପାଇଁ ମୋର ଢେର ସାରା ଭଲପାଇବା ଅଛି। ମୁଁ ତାଙ୍କୁ ଆଗରୁ ବି ତାଙ୍କ ସହିତ ଫେସବୁକ୍ରେ ଚାଟିଂ କରୁଛି, ଚମତ୍କାର ପେଣ୍ଟିଂ କରନ୍ତି। ଏବଂ ଏଇ ଯେଉଁ ଭଲପାଇବାଟା ଏଇଟା ପୁରା ଅର୍ଗସ୍ ପରିବାର ପାଇଁ, ଏବଂ ଆପଣ ସମସ୍ତେ ଏ ସଫଳତା ପାଇଁ ଆପଣ ସମସ୍ତେ ହକଦାର। ଏଠି ଯେଉଁମାନେ ବି ଅଛନ୍ତି, ଯେଉଁମାନେ ବି କାମ କରୁଛନ୍ତି, ପୁରା ଆମର ଯେଉଁ ବଡ଼ ନେଟୱାର୍କ, ସମସ୍ତେ ସବୁ ଅର୍ଗସ୍ ପରିବାର ଏଇ ସଫଳତା ପାଇଁ ତାଙ୍କୁ ଶ୍ରେୟ ଦେଉଛି।